କୁହୁଡ଼ି ଭାଙ୍ଗୁଛି ସକାଳ, ଟୋପା ଟୋପା କାକର ପିନ୍ଧୁ ନେଇ ଫେରିଛି ଶୀତ, ସିହରି ଯାଉଛି ଗାଁଠୁ ସହର। ହେଲେ ସବୁଠୁ ବେଶୀ ଥଣ୍ଡା କନ୍ଧମାଳ ଜିଲ୍ଲାରେ। ସାରା ଜିଲ୍ଲା ଏବେ ଥରୁଛି ହାଡ଼ଭଙ୍ଗା ଶୀତରେ। ଗତ ସପ୍ତାହେ ହେଲା ପାରା ଲଗାତାର ଖସିବାରେ ଲାଗିଛି। ଜିଲ୍ଲାରେ ତାପମାତ୍ରା ସର୍ବନିମ୍ନ 3 ଡିଗ୍ରୀରୁ 4 ଡିଗ୍ରୀ ଭିତରେ ରହୁଛି। ଗତ 2 ଦିନ ଧରି ଦାରିଙ୍ଗବାଡ଼ି ଅଞ୍ଚଳର ସିମନବାଡ଼ି, ପ୍ଲିହେରି, କିରିକୁଟି, ଗ୍ରୀନବାଡ଼ି, ପାଡ଼ାବାଙ୍ଗା ସମେତ ଅନେକ ସ୍ଥାନରେ ତୁଷାରପାତ ହେଉଥିବା ସୂଚନା ରହିଛି। ଆଗକୁ ପାରଦ ଆହୁରି ଖସିବାର ସମ୍ଭାବନା ଅଛି। ଥଣ୍ଡାରେ ଜନଜୀବନ ଅସ୍ତବ୍ୟସ୍ତ ହେଲେ ବି କନ୍ଧମାଳର ସୌନ୍ଦର୍ଯ୍ୟ ଏବେ ମନମୋହୁଛି। ସହରିଆ ବାବୁମାନେ ଶୀତ ବସ୍ତ୍ର ଓ ୱାକିଂ ସୁ ପିନ୍ଧି ପ୍ରାତଃ ଭ୍ରମଣର ମଜା ନେଉଛନ୍ତି। ଚା ଦୋକାନରେ ମଧ୍ୟ ସକାଳୁଆ ଖଟିରେ ଜମୁଛି। ସେପଟେ ସନ୍ଧ୍ୟା ଗଡ଼ିଗଲେ ନିଆଁ ପହିବାକୁ ଠୁଳ ହେଉଛନ୍ତି ପିଲାଠୁ ବୁଢ଼ା। ଆଉ ଯଦି ଆଗକୁ ଶୀତ ରହେ ତାହେଲେ, ଆଗରୁ ଯଦି ଶୁଖିଲା ପାଗ ରହେ ତାହେଲେ ଆଗକୁ ଥଣ୍ଡା ଆହୁରି ବଢ଼ିପାରେ। ଆଉ ଯାହା ଏକ୍ସପେକ୍ଟେସନ୍ କରାହେଉଛି ଥଣ୍ଡା ଆହୁରି ବଢ଼ିବ। ଆଉ ତୁଷାରପାତ ସେମିତି ଅଫିସିଆଲ କିଛି ଆମେ ଖବର ପାଇନୁ, କିନ୍ତୁ ଲୋକାଲ ସୋର୍ସରୁ ଯାହା ଖବର ମିଳିଛି ଯେ କିଛି କିଛି ସ୍ଥାନରେ ଗ୍ରାମାଞ୍ଚଳ ପାଖାପାଖି ଆଖପାଖ ଗ୍ରାମାଞ୍ଚଳ ଅଞ୍ଚଳରେ ତୁଷାରପାତ ମଧ୍ୟ ଦେଖିବାକୁ ମିଳିଛି। ପୁରା ହାଡ଼ଭଙ୍ଗା ଶୀତ। ଆମମାନେ ଅନ୍ୟ ସମୟରେ ରାତି 4ଟାରୁ ଆସିକି ଏଠି ମର୍ଣ୍ଣିଂ କରୁଥିଲୁ ପଡ଼ିଆରେ। ଅନେକ ଲୋକ ଆସିକରି ବ୍ୟାୟାମ କରୁଥିଲେ, ମର୍ଣ୍ଣିଂ ୱାକ୍ କରୁଥିଲେ, କିନ୍ତୁ ଏଇ 7 ଦିନ ଭିତରେ ଏତେ ଥଣ୍ଡା, ଯେଉଁଟାକି ଆମେ ଘରୁ ବାହାରି ପାରୁନୁ। ଜାଡ଼ ପ୍ରଭାବରେ କିଛିଟା ପ୍ରଭାବିତ ହେଉଛନ୍ତି ଗାଁର ଖଟିଖିଆମାନେ। କାମକୁ ଯିବା ବେଳକୁ 10ଟା ପରେ କୁହୁଡ଼ି ପାଇଁ ସକାଳୁ ଉଠି ଜଙ୍ଗଲକୁ ଯିବା ମଧ୍ୟ ସମ୍ଭବ ହେଉନାହିଁ। ପାଣିପାଗ ବିଭାଗର ସୂଚନା ହିସାବରେ କନ୍ଧମାଳରେ ଆହୁରି ଥଣ୍ଡା ବଢ଼ିବାର ଆଶଙ୍କା ଅଛି ଏବଂ ତାପମାତ୍ରା 1ରୁ 0 ଡିଗ୍ରୀ ପର୍ଯ୍ୟନ୍ତ କମିବାର ସମ୍ଭାବନା ଏମାନଙ୍କୁ ଛାନିଆ କଲାଣି। ଥଣ୍ଡା କିନ୍ତୁ ଭୟଙ୍କର ହେଉଛି। ହଁ, ଯାତାୟତ କରିବା ପାଇଁ ପୁରା କଷ୍ଟ। ବାଇକ୍ରେ ତ ଯାଇ ହେଉନି ଆଜ୍ଞା, ବହୁତ ଥଣ୍ଡା ହେଉଛି। ଖରା ଟିକେ ପଡ଼ିଲେ କୁଆଡ଼େ ଟିକେ ଯାଇ ହେଉଛି ଆଉ। ଖରା ପଡ଼ିଲେ ବି ପବନରେ ବହୁତ ଥଣ୍ଡା ହେଉଛି। ପବନ, ହଁ ପବନ ଜୋରରେ ହେଉଛି ନା, ପବନ ପାଇଁ ବି ଥଣ୍ଡା ହେଉଛି। ଆଉ ବହୁତ ଅର୍ଜେଣ୍ଟ କାମ ଅଛି ବୋଲି ସକାଳୁ ସକାଳୁ ଯିବା ପାଇଁ ବାହାରି ପଡ଼ୁଛି, ବସ୍ଷ୍ଟାଣ୍ଡରେ ଛିଡ଼ା ହେଇଛି। ବହୁତ ଥଣ୍ଡା, ଫୁଲବାଣୀରେ ବହୁତ ଥଣ୍ଡା ହେଉଛି, ପ୍ରବଳ ଥଣ୍ଡା ହେଉଛି। ଅନ୍ୟପକ୍ଷରେ ସକାଳୁ ଉଠିବା ବି ସମ୍ଭବ ହେଉନି, ଏତେ ଶୀତ ହେଉଛି ଯେ, ଯେଉଁଥିପାଇଁ କି ପିଲାମାନେ ବି ଏ ପଡ଼ିଆ ଏ ଗ୍ରାଉଣ୍ଡରେ ଏ ଫିଟନେସ୍ ପାର୍କରେ ଏକ୍ସରସାଇଜ୍ କରିବା ପାଇଁ ଆସିବାକୁ ଲେଟ୍ ହେଉଛି, ଆମମାନଙ୍କୁ ବି ଅତି ଭାରି ଲେଟ୍ ହେଉଛି। ତେବେ ଶୀତ ଯେ ସକାଳକୁ ସୁନ୍ଦର ଓ ପ୍ରଫୁଲ୍ଲିତ କରିଛି ଏଥିରେ ଦ୍ୱିମତ ନାହିଁ। କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।